ଚନ୍ଦ୍ରଯାନ ଦୁଇ ତୁଳନାରେ ଯଦି ଆମେ ଚନ୍ଦ୍ରଯାନ ତିନି କି ତୁଳନା କରିବା ଦେଖିବା ନିଶ୍ଚିତ ଭାବେ ଆମେ ଏଥର ଭାରତୀୟ ବୈଜ୍ଞାନିକ ସମାଜ ଇସ୍ରୋ ବୈଜ୍ଞାନିକ ସମାଜ ସଫଳତା ନିଶ୍ଚିତ ଭାବେ ସାଉଁଟିବ ଏବଂ ସେ ଦିନ ବେଶୀ ଦୂର ନାହିଁ ପରଦିନ ସନ୍ଧ୍ୟା ଛଅଟା ଚାରି ମିନିଟରେ ଆପଣ ନିଶ୍ଚିତ ଦେଖିବେ ସମଗ୍ର ବିଶ୍ୱବାସୀ ଦେଖିବେ ଯେ ଲ୍ୟାଣ୍ଡର ବିକ୍ରମ ନିଶ୍ଚିତ ଭାବେ ଦକ୍ଷିଣ ମେରୁରେ ପ୍ରଥମ ରାଷ୍ଟ୍ର ଭାବେ ପତାକା ଉଡ଼ାଇବ ଏବଂ ନିଶ୍ଚିତ ଭାବେ ସନ୍ଧ୍ୟା ଛଅଟା ଚାରି ମିନିଟରେ ସଫ୍ଟ ଲ୍ୟାଣ୍ଡିଂ କରିବାକୁ ଯାଉଛି ନିଶ୍ଚିତ ଭାବେ ଦୃଢ଼ ସତ୍ୟ କାରଣ ଯୋଉ ବିଫଳତା ଆମେ ଦେଖିଥିଲୁ ଯେ ଚନ୍ଦ୍ରଯାନ ଦୁଇରେ ଯୋଉ ବିଫଳତା ଥିଲା ସେ ବିଫଳତାକୁ ସବୁ ଆମେ ଏଲିମିନେଟ୍ କରିଦେଇଛୁ ଓଭରକମ୍ କରିଦେଇଛୁ ସମସ୍ତ ବିଫଳତା ଆମର ପ୍ରତିହତ ହେଇଯାଇଛି ଏବଂ ନିଶ୍ଚିତ ଭାବେ ସଫଳତା ଆମେ ଆସୁଛି ଏବଂ ବିଶେଷ କରି ଲାଷ୍ଟ ପନ୍ଦର ମିନିଟ୍ ପାଞ୍ଚଟା ପଇଁଚାଳିଶରୁ ଛଅଟା ଚାରି ଏଇ ଯୋଉ ସମୟଟା ଏଇ ଉଣେଇଶ ମିନିଟ୍ ସମୟ ଭିତରେ କୋଡ଼ିଏ ମିନିଟ୍ ସମୟ ଭିତରେ ହେଉଛି କ୍ରିଟିକାଲ ସମୟ ଯୋଉ ସମୟରେ କି ଚନ୍ଦ୍ରର ଗ୍ରାଭିଟି ଚନ୍ଦ୍ରଯାନକୁ ଟାଣିବ ଲ୍ୟାଣ୍ଡରକୁ ଟାଣିବ ବିକ୍ରମକୁ ତା ଆଡ଼କୁ ଟାଣିବ ଏବଂ ସେଇ କ୍ରିଟିକାଲ ସମୟଟାକୁ ଆମେ ମ୍ୟାନୋଭର କରିକି ଧୀରେ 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 ଭର୍ଟିକାଲ ଲ୍ୟାଣ୍ଡିଂ କରିବ ସିଧାସଳଖ ଭାବେ ଲ୍ୟାଣ୍ଡିଂ କରିବ ଯୋଉଟା ଚନ୍ଦ୍ରଯାନ ଦୁଇରେ ହେଇନଥିଲା ସେଟା ହରିଜେଣ୍ଟର ଲ୍ୟାଣ୍ଡିଂ ପାଇଁ ପ୍ରୋସେସ ଥିଲା ଏଥର ହେଉଛି ଭର୍ଟିକାଲ ଲ୍ୟାଣ୍ଡିଂ ଭର୍ଟିକାଲ ଲ୍ୟାଣ୍ଡିଂ ହେବ ଏବଂ ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ତାକୁ ଟାଣିବ ତ ଏଇ ଯୋଉ କ୍ରିଟିକାଲ ମୋମେଣ୍ଟଟାକୁ ଓଭରକମ୍ କରିବା ପାଇଁ ଟେକ୍ନୋଲୋଜି ଆମ ହାତରେ ଅଛି ଏବଂ ଆପଣ ଦେଖିବେ ଧୀରେ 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 ସଫ୍ଟ ଲ୍ୟାଣ୍ଡିଂ କରିକି ଅତ୍ୟନ୍ତ ନରମ ଭାବରେ କୋମଳ ଭାବରେ ଆପଣ ଦେଖିବେ ଦକ୍ଷିଣ ମେରୁରେ ତାର ପାଦ ସେ ଛାପିବ ଏବଂ ତା ପେଟରୁ ତାପରେ ରୋଭର ବାହାରିବ ଏବଂ ରୋଭର ଚଳପ୍ରଚଳ କରି ସମସ୍ତ ଗବେଷଣା କରିବ ସମସ୍ତ ତଥ୍ୟ ଇସ୍ରୋକୁ ଦେବ ଇସ୍ରୋ ମଧ୍ୟ ସମଗ୍ର ବିଶ୍ୱ ବୈଜ୍ଞାନିକ ସମାଜକୁ ସେୟାର କରିବ ଡି ବୁଷ୍ଟିଂ ପ୍ରକ୍ରିୟା ଯାହା କୁହାଯାଉଛି ଯେ ବେଗ କମାଯାଉଛି ଯେମିତିକି ସଫ୍ଟ ଲ୍ୟାଣ୍ଡିଂ ଠିକ୍ ଭାବରେ ହେବ ତାକୁ ନେଇ କ'ଣ କହିବେ ଯେ ପ୍ରକୃତରେ ଏହା ପଛରେ ଯେଉଁ ଗତି ରହିଛି କେତେ ପର୍ଯ୍ୟନ୍ତ କମ୍ ହୋଇପାରେ ଏବଂ ଏହା କିଭଳି ଭାବରେ ସାହାଯ୍ୟ କରିବ ସଫ୍ଟ ଲ୍ୟାଣ୍ଡିଂରେ ଆପଣ ଭେଲୋସିଟି କମାଇବେ ଚନ୍ଦ୍ରଯାନ ମାନଙ୍କ ତ ଲ୍ୟାଣ୍ଡର ବିକ୍ରମର ବେଗଟାକୁ ଧୀରେ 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 କମେଇ ଦିଆଯିବ ଡି ବୁଷ୍ଟିଂ କରିକି ବେଗଟାକୁ ଭେଲୋସିଟିଟାକୁ କମେଇ ଦିଆଯିବ ଏଠାରେ ମାଧ୍ୟାକର୍ଷଣ ଶକ୍ତି ପନ୍ଦରଟା ହେଉଛି ସେ ମଧ୍ୟ ଉପରୁ ତଳକୁ ଖସୁଛି ଏବଂ ମାଧ୍ୟାକର୍ଷଣ ଶକ୍ତି ଶୀଘ୍ର ଖସିବାକୁ ଚାହିଁବ ତ ତାକୁ କଣ୍ଟ୍ରୋଲ କରିକି ଧୀରେ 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 କଣ୍ଟ୍ରୋଲ କରିକି ଚନ୍ଦ୍ରର ମାଧ୍ୟାକର୍ଷଣ ଶକ୍ତି ପ୍ଲସ୍ ଆର ଯୋଉ ଭେଲୋସିଟି ଡାଉନ୍ ଭେଲୋସିଟି ଭର୍ଟିକାଲ ଭେଲୋସିଟି ଡାଉନ୍ ଡାଉନ୍ ବିଲୋ ତାକୁ କଣ୍ଟ୍ରୋଲ କରିକି ଧୀରେ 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 ଆପଣ ଦେଖିବେ ବେଗକୁ କମେଇ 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 କମେଇକି ଜିରୋ ବେଗରେ ଆପଣ ଧୀରେ କରିକି ସଫ୍ଟ ଲ୍ୟାଣ୍ଡିଂ କରିଦେବେ ଚନ୍ଦ୍ରପୃଷ୍ଠରେ ଏବଂ ଦକ୍ଷିଣ ମେରୁରେ ଭାରତ ହେବ ବିଶ୍ୱର ପ୍ରଥମ ରାଷ୍ଟ୍ର ଏଠି ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ଦକ୍ଷିଣ ମେରୁରେ ଲ୍ୟାଣ୍ଡିଂ କରିବ ନିହାତି ଆମେ ଆଶା ରଖିବା ଏବଂ ପୁରା ଭାରତ ମଧ୍ୟ ସେ ଆଶା ରଖିବ ଯେ ଏଥିରେ ଇସ୍ରୋକୁ ସଫଳତା ମିଳୁ ଭାରତ ସଫଳ ହେଉ ବହୁତ ବହୁତ ଧନ୍ୟବାଦ ଡକ୍ଟର ଚିତ୍ତରଞ୍ଜନ ମିଶ୍ର ରହିଥିଲେ ବରିଷ୍ଠ ବୈଜ୍ଞାନିକ ଅଧିକ ଆଲୋଚନା କରିଥିଲେ